ଗୋଟିଏ ଗାଁରେ ଜଗନ୍ନାଥ ନାମର ଜଣେ ଛୋଟ ପିଲାଟି ଥିଲା। ସେ ବହୁତ ଗରିବ। ସେ ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବାକୁ ଯାଉଥିଲା। ସେମାନଙ୍କ ସାଥୀମାନେ ସବୁବେଳେ ନୂତନ କପଡ଼ା, ବହି, ଖେଳନା ନେଇ ଆସୁଥାନ୍ତି। କିନ୍ତୁ ଜଗନ୍ନାଥ ଏତେ ଗରିବ ଯେ ତା ପାଖରେ ପିନ୍ଧିବା ପାଇଁ କପଡ଼ା ଓ ଖାଇବା ପାଇଁ ଖାଦ୍ୟ ମଧ୍ୟ ନଥିଲା। ସେ ଗୋଟିଏ ଫାଟିଲା ବ୍ୟାଗ୍ ଧରି ସ୍କୁଲକୁ ଯାଉଥିଲା। ଗୋଟେ ଦିନ ସାଥୀମାନେ ହସି କହିଲେ, ଆରେ ତୁ କ'ଣ ପାଇଁ ପାଠ ପଢ଼ୁଛୁ? ତୋ ଦ୍ୱାରା କିଛି ହେବନି। କିନ୍ତୁ ଜଗନ୍ନାଥ ସେ କଥା ଶୁଣିକି ମଧ୍ୟ ମନ ଦୁଃଖ କଲା ନାହିଁ। ଆଉ ହସିକି କହିଲା, ମୁଁ ବହୁତ ଗରିବ କିନ୍ତୁ ସ୍ୱପ୍ନ ବଡ଼। ମୋର ପଦକ୍ଷେପ ଛୋଟ ହୋଇପାରେ କିନ୍ତୁ ଗନ୍ତବ୍ୟ ବଡ଼। ସେ ଦିନରୁ ସେ ନିଜର ପାଠରେ ମନ ଲଗାଇଲା। ଆଉ ଅନ୍ୟମାନେ ଖେଳୁଥିଲା ବେଳେ ମଧ୍ୟ ସେ ବହି ଧରି ପାଠ ପଢ଼ିବାକୁ ଲାଗିଲା। ଆଉ ତା ପାଖରେ ତ ଲାଇଟ୍ ବି ନାହିଁ। ସେ ଗୋଟେ ଲଣ୍ଠନ ଜାଳିକି ପାଠ ପଢ଼ିଲା। ଏମିତି କିଛି ବର୍ଷ ଗଲା ପରେ ସେ ଗୋଟିଏ ପୁଲିସ ଅଫିସର ହୋଇ ଗାଁକୁ ଫେରିଲା। ସେ କହିଲା, ସମସ୍ତଙ୍କ ପାଖରେ ସୁଯୋଗ ସମାନ ନୁହେଁ, କିନ୍ତୁ ସାହସ ଓ ପରିଶ୍ରମ କାହାରିକୁ କେବେ ବଞ୍ଚିତ ହୁଏ ନାହିଁ। ଏହି କାହାଣୀରୁ ଶିକ୍ଷା ପାଇଲେ ଯେ ସଂଘର୍ଷ, ପରିଶ୍ରମ ଓ ସାହସ ସହିତ ଛୋଟ ଲକ୍ଷ୍ୟ ମଧ୍ୟ ଆରମ୍ଭ କଲେ ଦିନେ ନା ଦିନେ ବଡ଼ ହୋଇଥାଏ। ସେଥିପାଇଁ କୁହାଯାଉଛି, କାହାଠୁ ଛୋଟ ମଧ୍ୟ ନିଜକୁ ନିଜେ ଭାବନ୍ତୁ ନାହିଁ। ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।